ଏପର୍ଯ୍ୟନ୍ତ ଆସିଲାନି। ଓହୋ କାହିଁକି ତାଙ୍କୁ ତମେ ଅନେଇକି ବସିଛ? ଏତେ ଦିନ ପରେ ଘରକୁ ଆସିଲି, ବାପାଙ୍କ ଦେହଟା ବହୁତ ଖରାପ, ମନଟା ଜମା ଭଲ ଲାଗୁନି। ତମେ କାହିଁକି ସେମିତି ହଉଛ? ମଣିଷ ଜୀବନ ପରା, ଆଜି ଅଛି କାଲିକି ନାହିଁ। କାନ୍ଦନି ଜମା। ଏଠୁ ନା କୁଆଡେ ଗଲୁ? ବାପାଙ୍କ ଦେହ ବହୁତ ବ୍ୟସ୍ତ ହଉଛି, ତାଙ୍କ ଦେହରେ ଜ୍ୱର। ବାପାଙ୍କ ପାଖକୁ ପରେ ଯିବୁ, ଆଗ ମେଡିସିନ ଟିକେ ନେଇ ଆସିବି। କଣ ହେଲା ମୋ ବାପାଙ୍କର? ତମେ କାନ୍ଦୁଛ କାହିଁକି? ବାପା ଆଉ ନାହାନ୍ତି ରେ। ଆମର ସବୁ ସରିଗଲା। ଯୋଉ ଲୋକଟା ଜୀବନର ପ୍ରତ୍ୟେକ ମୁହୂର୍ତ୍ତଟିକୁ ସନ୍ଧି ବିଚ୍ଛେଦର କଷି କଷି ଜୀବନ ରାସ୍ତାରେ କେବେ ହାରି ଯାଇନି, ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି। ଥରେ କେବେ ବାପା ମାଙ୍କୁ ପଚାରି ଦେଖିଛ ତାଙ୍କ ମନରେ କେତେ କଷ୍ଟ ଅଛି?